ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ଭଞ୍ଜନଗର ନେଇ ଯାଉଛୁ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି। ଜୋରଦାର ହୃଦୟରେ ପ୍ରତ୍ୟେକଟି ଗଭୀରତାରୁ ଆପଣ ସ୍ୱାଗତ କରନ୍ତୁ। ଅନୁରୋଧ କରିବା ପାଇଁ ଆପଣ ଚାହିଁବେ ଆପଣ ସମସ୍ତଙ୍କୁ ନିଜ ସ୍ଥାନରେ ଛିଡ଼ା ହୋଇ ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ, ନିଜର ଭଲ ପାଇବାକୁ ଜଣାନ୍ତୁ ଏବଂ ଆଜି ଏହି ସୁନ୍ଦର ମୌକାକୁ ଆଗେଇ ନିଅନ୍ତୁ। ଅନୁରୋଧ କରିବା ପାଇଁ ଚାହିଁବି, ଟିକେ ହୁଳି ହୁଳି ବାଜିବା ଦରକାର, ପ୍ରକମ୍ପିତ ହୋଇ ଉଠିବା ଦରକାର। ଆଜିର ଏହି ମାଟି ସମ୍ମାନିତ ହେବା ଦରକାର। ଆଜି ଏହି ମୁହୂର୍ତ୍ତ ଏବଂ ଯେଉଁ 107 କୋଟି ଟଙ୍କାର ଭିତ୍ତି ପ୍ରସ୍ତାବ ଏବଂ ଲୋକାର୍ପଣ ଉତ୍ସବକୁ ଆରମ୍ଭ କରାଯାଇଛି, ତାକୁ ପ୍ରମୋଦ ଦିଆଯାଇଛି। ମାନ୍ୟବର ବିଜେପି ନବୀନ ପଟ୍ଟନାୟକ ପ୍ରସ୍ତାବ ଏବଂ ଲୋକାର୍ପଣ ଉତ୍ସବକୁ ଆରମ୍ଭ କରାଯାଇଛି, ତାକୁ ପୂର୍ଣ୍ଣତ ଦିଆଯାଇଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀଙ୍କ ଦ୍ୱାରା ଜୋରଦାର ତାଳି ପଡିବା ଦରକାର, ହୁଳୁ ହୁଳି ଦବା ଦରକାର ସମସ୍ତଙ୍କ ପାଖରୁ। ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କର ହିରୋ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରକ୍ଷୀ, ମାନ୍ୟବର ମନ୍ତ୍ରୀ, ଗ୍ରାମ ଉନ୍ନୟନ ସାଂସଦ କୁ ଏବଂ ବ୍ୟାପାର ଏବଂ ସରକାରୀ ଉଦ୍ୟୋଗର ମନ୍ତ୍ରୀଙ୍କୁ ମହୋଦୟ ଫ୍ରେଶ ଫ୍ଲାୱାର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସ୍ୱାଗତ କରିବେ। ଅନୁରୋଧ କରିବା ପାଇଁ ଚାହିଁବି, ମେ ବି ହାଭ୍ ଦ ଫ୍ଲାୱାର ବୁକେ ପ୍ଲିଜ୍, ଦ ଫ୍ଲେଶ ଫ୍ଲାୱାର ବୁକେ ଟୁ ଆର୍ ୱଣ୍ଡରଫୁଲ ଟୁ ଆର୍ ଭେରି ଓନ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଅନୁରୋଧ ରହିବ ବିକ୍ରମ କେଶରୀ ଆରୁ ମହୋଦୟଙ୍କୁ ସମ୍ମାନିତ କରିବେ ଫ୍ଲେଶ ଫ୍ଲାୱାର ବୁକେ ଦେଇ। ତାଙ୍କ ପରେ ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ରାଜ୍ୟସଭା, ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଗୋପାଳପୁର, ଶ୍ରୀଯୁକ୍ତ ଦେବରାଜ ମହାନ୍ତି ବିଧାୟକ ଆସିକା, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ବିଧାୟକ ଖୋଲିକୋଟ, ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ବିଧାୟକ ବ୍ରହ୍ମପୁର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକ ସୋରଡ଼ା, ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ବିଧାୟକ ପୋଲସରା, ଡକ୍ଟର ପ୍ରିୟାଂଶୁ ପ୍ରଧାନ ବିଧାୟକ ଛତ୍ରପୁର, ଶ୍ରୀମତୀ ନନ୍ଦିନୀ ଦେବୀ ବିଧାୟକ ସାରଖିମୁଣ୍ଡି, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଅଧ୍ୟକ୍ଷ ଜିଲ୍ଲା ପରିଷଦ ଗଞ୍ଜାମ। ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ଜୋରଦାର କରତାଳି ବଜେଇ ଆଜିର ଏହି ମୁହୂର୍ତ୍ତକୁ ଆଉ ଟିକେ ବେଶୀ ସମ୍ମାନିତ କରିବେ, ଭଲ ପାଇବା ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ ନେତା, ଆମ ସମସ୍ତଙ୍କର ଆଦର୍ଶର ନେତା, ଆମର ସୁପର ହିରୋ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଏହି ଭଲ ପାଇବା ପାଇଁ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ। ତେବେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚାହିଁବୁ ଏବଂ ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟବର ସାଂସଦ ରାଜ୍ୟସଭା ଏବଂ ତତ୍ସହିତ